हाय फ्रेंड्स मोर प्रदीप कुमार साहू ब्लॉग को आज ही अपन को गोटे स्वागत बहुत जोरदार स्वागत चलन तो भुवनेश्वर पर ऑफिस काम शेष हो जी एबे मु खंडगिरी रु बाहर ली चलन तो गोटे राउंड पूरा मार दे के आसीबा एबे तो दशहरा मेढ़ काम भी आरंभ हो जोड़ी पूरा भल भाव में गोटे राउंड मार दे के आसीबा मेढ़ तोरण पूरा देखीद खंडगिरी ट्राफिक ट्राफिक बर्तन छाड़ी देला एबे ओवर ब्रिज तले एबे जीवा पूरा गाड़ी को ओवर ब्रिज चढ़ी दबा दशहरा रे पूरा भिडियोटा सब जेतिको आपन तोरण भी अछि ବରମୁଣ୍ଡା ରସୁଲଗଡ଼ରୁ ଆରମ୍ଭ କରି ଝାରପଡ଼ା ଏଇଟା ସବୁ ବୁଲିବା ବାପରେ କେତେ ବଡ଼ ଜାମ୍ ଓଭର ବ୍ରିଜ୍ ଉପରେ ଦେଖୁଛନ୍ତି ତ କ'ଣ ଗୋଟେ ହେଇଛି ସେଠି ଗଲାବେଳକୁ ଦରକାର ମେଡ଼ିକାଲ ଏଠି ଆମ୍ବୁଲାନ୍ସ ଅଛି ଆମ୍ବୁଲାନ୍ସ ଛାଡ଼ିବାର ନାହିଁ ଆଗ ଆରପଟେ ରିଟର୍ଣ୍ଣ କଲାବେଳେ ସେଇଟା ଦେଖିବା ବରମୁଣ୍ଡାରେ ଏଇଟା ଚାଲିଛି ପୂଜା ମେଢ଼ ମେଢ଼ ପଣ୍ଡ ପଳେଇ ଆସିଲା ତାର ଏଇଟା ଏଣ୍ଟ୍ରି ଗେଟ୍ ଏପଟୁ ସବୁ ବାଉଁଶ ବନ୍ଧା ହେଇଗଲାଣି ଉପରେ ଲୋକ ଦେଖିକି ଦେଖିପାରୁଥିବେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ଦେଖିଦିଅନ୍ତୁ ବର୍ତ୍ତମାନ ପୁରା ଏତିକି ଷ୍ଟେଜ୍ରେ ଅଛି ଲୋକ ବି ଚଢ଼ିକି କାମ କରୁଛନ୍ତି ପରେ ପୁରା ଜୋରସାରରେ କାମ ଚାଲିଛି ରାତି ଦିନ ପୁରା ସମାନ କରିଦେଇଛନ୍ତି ମାଆଙ୍କ ପାଇଁ ମାଆ ଆସିବେ ଆଉ କେଇଟା ଦିନ ମାତ୍ର ଚାଲନ୍ତୁ ଦେଖିବା ନେକ୍ସଟ ଆସିଲାବେଳକୁ ଶହୀଦ ନଗର ଦେଖିବା ରସୁଲଗଡ଼ ପଳେଇବା ରାସ୍ତାରେ ଏଇଟା କ'ଣ କଲର୍ ଫୁଲ ଢାଳି ହେଇଛି ନା କ'ଣ ପୁରା ଢାଳି ହେଇଛି ଚୂନ ଫୁନକୁ ଗାଡ଼ିରେ ଢାଳି ହେଇଛି ଗୋଟେ ଆଗରେ ଗୋଟେ ଛୋଟ ଛୁଆଟେ ଯାଉଛି ମସ୍ତ ହେଇଛି କ୍ୟୁଟ୍ ଛୁଆଟେ ପୁରା ଏମିତି ଅନେଇଛି ଏବେ ଏଇ ବାଣୀବିହାରର ଏଇ ରସୁଲଗଡ଼ ଓଭର ବ୍ରିଜ୍ କାମ ହେଉଛି ପୁରା ଆଚ୍ଛା ଆମେ ଏପଟେ କା ଉପରେ ଚଢ଼ି ଯାଉଥିଲେ ନା ଏବେ ତଳପଟେ ଯେଉଁଟା ଥିଲା ଗଡ଼ିକି ସେଇଟାକୁ ଓଭର ବ୍ରିଜ୍ ଭଳିଆ ବନେଇ ଦେଇଛି ନା ତଳପଟେ ରାସ୍ତା ବନ୍ଦ କରିଦେଇଛି ପୁରା ଗୋଟେ ଗୋଟେ ସାଇଡ଼୍ କାଟି ଦେଇଛି ନା କ'ଣ ଆଚ୍ଛା ତୁମେ କେତେ ଗୋଟେ ଦିନ ଏପଟେ ଆସିନି ଉପରୁ ଦେଖିଦେବା ତଳକୁ ଓଭର ବ୍ରିଜ୍ କରିକି ଟର୍ଣ୍ଣିଂ କରିଦେଇଛି ନା କି ତଳକୁ ଯାଇଛି ରସୁଲଗଡ଼ ପୂଜା ମଣ୍ଡପ ପୁରା ରେଡ଼ି ହେଇନି ଚାଲିଛି ପୁରା କାମ ଜୋରସାରରେ ବି ଥିବେ ଏଥର ବୋଧୁଏ କିଛି ଗୋଟେ ବଡ଼ ହେବ କ୍ୟା ଏଠି ପୁରା ଆଜି କେବେ କ'ଣ ଗୋଟେ ସିପ୍ ଭଳିଆ ଦେଖାଯାଉଛି ସିପ୍ ଭଳିଆ ପୋଜିସନ୍ଟା କରିଛନ୍ତି ପୁରା ଲାଇଟିଂ ଏଠୁ ଫୋକସ୍ କରିକି ଏଇଟା ଗେଟ୍ଟା ରଖିବେ ସେ ଗୋଟେ ସିପ୍ ଭଳିଆ କନସେପ୍ଟଟା କରିଛନ୍ତି ଡଙ୍ଗା ଡଙ୍ଗା ଟାଇପ୍ର ଦେଖିବା ଭଲ ତଥାପି ଦେଖାଯାଉଛି ବର୍ତ୍ତମାନ ପାଇଁ କ'ଣ ଗୋଟେ ଟ୍ରାଫିକ୍ ଜମ୍ ଲମ୍ବା ଚଉଡ଼ା ଚାଲନ୍ତୁ ଟର୍ଣ୍ଣ ନେଇଯିବା ଆମେ ଶହୀଦନଗର ଶହୀଦନଗର ପୁରା ଏବେ ସବୁ ଓଭର ବ୍ରିଜ୍ ଗୁଡ଼ାକ ଲାଇକ୍ ମସ୍ତ ଲାଗୁଛି ସବୁଠୁ ମାନେ ପୂର୍ବ ଭୁବନେଶ୍ୱର ଦେଖିବେ ଏବେ ହକି ଖେଳ ହେଲା ଦିନଠୁ ଭୁବନେଶ୍ୱର ରୂପରେ ଏକ ପହଞ୍ଚି ଯାଇଛି ଯାହା କହ ବହୁତ ଭଲ ଲାଗୁଛି ଆପଣ ଯଦି ଭୁବନେଶ୍ୱର ଆସନ୍ତି କେବେ ମୋର ଭିଅର ମାନେ ଯିଏ ଯେଉଁଠି ଦେଖୁଛନ୍ତି ଏବେ କୁଡ଼ା ଆଗକୁ ଟିକେ ଯିବା ହାରି ବସ୍ ମୋ ବସ୍ ଏଇଟା ମୋ ବସ୍ ଯାହା କହ ମୋ ବସ୍ ହେଲା ଦିନଠୁ ସମସ୍ତଙ୍କର ଗୋଟେ ଅଲଗା ମଜା ଆସିଯାଉଛି ଯିଏ ବି ଯେଉଁଟା ପଚାରେ କେଉଁଥିରେ ଯାଉଛୁ ନା ମୋ ବସ୍ରେ ଯାଉଛି ପୂଜା ମଣ୍ଡପଟା ତ ବର୍ତ୍ତମାନ କିଛି ହେଇନି ସବୁ ଅପେକ୍ଷା କିନ୍ତୁ ଏଠି ଗୋଟେ ଅଲଗା ମାହୋଲ ଲାଗୁଛି ବହୁତ କିଛି ଗୋଟେ ବଡ଼ ହେଲା ଭଳିଆ କାରଣ ମାହୋଲଟା ବି ସେଭଳିଆ ଅଛି ମାହୋଲ ମାନେ ପୁରା ଯେମିତି ହେଇଛି ମଧ୍ୟ ତା'ର ଷ୍ଟ୍ରକ୍ଚର୍ଟା ସ୍କେଲିଟନ୍ଟା ମସ୍ତ ଲାଗୁଛି
ଏଠି ଆମର ଅଛି ଆଗରେ ସାଇନ୍ସ ପାର୍କ। ସାଇନ୍ସ ପାର୍କ ବି ଗୋଟେ ଦିନ ଆସି ମୁଁ ଥରେଟେ ଆସିଛି, କିନ୍ତୁ ବହୁତ ଭଲ ଭଲ ଜିନିଷ ଅଛି। ଯଦି କିଏ ସାଇନ୍ସ ପାର୍କ ଆସିନାହାନ୍ତି ନିହାତି ଆସନ୍ତୁ। ମୋର ପର୍ସନାଲ ରିଭ୍ୟୁ ମୁଁ କହୁଛି, ସାଇନ୍ସ ପାର୍କରେ ଆପଣ ଆସିଲେ ମାନେ କିଛି ନା କିଛି ଆପଣଙ୍କର ସାଇନ୍ସ ଜ୍ଞାନ ନିହାତି ବଢ଼ିବ। ବହୁତ ସାରା ଜିନିଷ ଅଛି ଆପଣଙ୍କୁ ଜାଣିବା ପାଇଁ ଏବଟ ସାଇନ୍ସ, ତ ଆପଣ ନିହାତି ଆସନ୍ତୁ। ଆଉ ସାଇନ୍ସ ପାର୍କକୁ ବୁଲିଲେ ନିହାତି କିଛି ବହୁତ ସାରା ଜିନିଷ ଅଛି ସେଠି ଜାଣିବା ପାଇଁ। ସାଇନ୍ସ ପାର୍କ ଏଇଟା ମୁଁ ଗୋଟେ ଦିନ ଆସିବି, ତା'ର ଭିଡ଼ିଓ ବନେଇବା। ବର୍ତ୍ତମାନ ବୁଲାବୁଲି ବହୁତ ହେଇଗଲା, ପୁଣି ଆମେ ଘର ମୁହାଁ ହେବା। ଖଣ୍ଡଗିରି ପଳେଇ ଆସିଲା, ଚାଲନ୍ତୁ ପୁଣି ଘରକୁ ଯିବା। ଖଣ୍ଡଗିରି ତ ଖଣ୍ଡଗିରି ଛକ ଆପଣ ଦେଖୁଛନ୍ତି, ଖଣ୍ଡଗିରି ଛକ ପୁଣି ପଳେଇ ଆସିଲା। ଟର୍ନ ନେଇଯିବା, ଘର ମୁହାଁ ହେଇଯିବା। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଇଏରେ, ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି, ବାଏ ବାଏ, ଗୁଡ଼ ନାଇଟ୍। ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କଲେ ଆମେ ସିନା ଆମର ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବଟନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ, ଅନ୍ ରଖିଲେ ହିଁ ଭିଡ଼ିଓ ଦେଖିପାରିବେ। ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବାଏ ବାଏ, ଗୁଡ଼ ନାଇଟ୍।